ଆଗମନ କାଳର ଚତୁର୍ଥ ସପ୍ତାହ, ସୋମବାର। ପ୍ରଥମ ପଠନ, ବିଚାର ପୁସ୍ତକ 13 ଅଧ୍ୟାୟ 2ରୁ 7, 24ରୁ 25। ସାମ ସଙ୍ଗୀତ 71 ଅଧ୍ୟାୟ 3ରୁ 4, 5ରୁ 6, 16ରୁ 17 ପର୍ଯ୍ୟନ୍ତ। ସୁସମାଚାର ଲୁକ 1 ଅଧ୍ୟାୟ 5ରୁ 25 ପର୍ବ। ପ୍ରିୟ ବନ୍ଧୁଗଣ, ଆଜିର ସୁସମାଚାର ଖ୍ରୀଷ୍ଟଙ୍କ ଅଗ୍ରଦୂତ ଦୀକ୍ଷାଗୁରୁ ଯୋହନଙ୍କ ଜନ୍ମର ଘୋଷଣା ଉପସ୍ଥାପନ କରେ। ଦୁଇଟି କାରଣ ପାଇଁ ଆଜିର ଏହି ଉପସ୍ଥାପନାରେ ଆମେ ଆନନ୍ଦ ଅନୁଭବ କରିବା ଉଚିତ। ପ୍ରଥମ, ବନ୍ଧ୍ୟା ଦମ୍ପତି ଜିଖରିୟ ଏବଂ ଏଲିସାବେଥ ବୃଦ୍ଧା ଅବସ୍ଥାରେ ଏକ ସନ୍ତାନ ସହିତ ଆଶୀର୍ବାଦ ପ୍ରାପ୍ତ କରୁଅଛନ୍ତି। ଦ୍ୱିତୀୟରେ, ଜନ୍ମ ହେବାକୁ ଥିବା ଶିଶୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପାଇଁ ପଥ ପ୍ରସ୍ତୁତ କରିବା ଉଦ୍ଦେଶ୍ୟରେ ଲୋକମାନଙ୍କୁ ପ୍ରସ୍ତୁତ କରିବାକୁ ଯାଉଅଛନ୍ତି। ଅନ୍ୟ ଅର୍ଥରେ, ପ୍ରତିଜ୍ଞା କରାଯାଇଥିବା ତ୍ରାଣକର୍ତ୍ତାଙ୍କର ଆଗମନର ସନ୍ନିକଟ ହୋଇଅଛି। ଜିଖରିୟ ଏବଂ ଏଲିସାବେଥଙ୍କ ପୁତ୍ର ଏଲିୟଙ୍କ ଆତ୍ମା ଏବଂ ଶକ୍ତିରେ ପ୍ରଭୁଙ୍କ ନିକଟକୁ ଯିବେ ଏବଂ ଲୋକମାନଙ୍କୁ ଅନୁତାପ କରିବାକୁ ଏବଂ ସେମାନଙ୍କ ହୃଦୟ ପରିବର୍ତ୍ତନ କରିବାକୁ ଆହ୍ୱାନ ଦେବେ। ଜିଖରିୟ ସନ୍ଦେହ କରନ୍ତି ଏହି ଅବସ୍ଥାରେ ଯେ ତାଙ୍କ ସହିତ ଏପରି କୌଣସି ଘଟଣା ହୋଇପାରେ ଏବଂ ତାଙ୍କର ଅବିଶ୍ୱାସନୀୟତା ଏକ ସ୍ଥିତିରେ ପରିଣତ କରାଏ। ତେଣୁ କିଛି ଦିନ ଧରି ସେ ମୂକ ହୋଇ ରହିଲେ। ଯୋହନଙ୍କ ଜନ୍ମର କାହାଣୀ ଦର୍ଶାଏ ଯେ ପରମେଶ୍ୱର କୁଟିଳ ବା ବଙ୍କା ଧାଡ଼ିରେ ସିଧା ଲେଖିପାରିବେ। ପରମେଶ୍ୱରଙ୍କ ପାଇଁ କିଛି ଅସମ୍ଭବ ନୁହେଁ। ଅତ୍ୟଧିକ ଅପ୍ରତ୍ୟାଶିତ ପରିସ୍ଥିତିରେ ମଧ୍ୟ ସେ କାମ କରିପାରନ୍ତି। ପରିସ୍ଥିତି ନିରାଶାଜନକ ହେଲେ ମଧ୍ୟ ସେ ଆମମାନଙ୍କୁ ଆଶ୍ଚର୍ଯ୍ୟଜନକ ଆଶୀର୍ବାଦ ଦେବାକୁ ସକ୍ଷମ ଅଟନ୍ତି। ତେଣୁ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମମାନଙ୍କୁ ପରିବର୍ତ୍ତନ କରିବାକୁ ପରମେଶ୍ୱରଙ୍କ ଶକ୍ତି ଏବଂ ଦୟାରେ ଆମେ ବିଶ୍ୱାସ କରୁଅଛୁ କି, ଅନୁଧ୍ୟାନ କରି ଦେଖିବା। ପ୍ରଭୁ ଆପଣମାନଙ୍କୁ ଏହି ଅନୁଗ୍ରହ ପ୍ରଦାନ କରନ୍ତୁ। ଆମେନ୍।